ନମସ୍କାର। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଥରେ ସେ ତାଙ୍କ ପ୍ରଜାମାନଙ୍କୁ ପରୀକ୍ଷା କରିବା ଲାଗି ସେ ଏକ ରାସ୍ତାରେ ଏକ ବଡ଼ ପଥର ରଖିଲେ। ଆଉ ତାପରେ ସେ ବୁଦା ଭିତରେ ଲୁଚି ରହି ଦେଖିଲେ ଯେ ସେ ପଥରଟିକୁ କେହି ବ୍ୟକ୍ତି ଉଠାଉଛନ୍ତି କି ନାହିଁ। ରାଜାଙ୍କର କେତେ ଧନୀ ବଣିକ ସେଇ ବାଟ ଦେଇ ଯାଉଥିଲେ। ରାଜାଙ୍କର କେତେ ଧନୀ ବଣିକ ସେଇ ବାଟ ଦେଇ ଯାଉଥିଲେ ଏବଂ ସେ ପଥରଟିକୁ ଚାରିପଟେ ଘୂରି ଦେଖିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ସେ ପଥର ଖଣ୍ଡଟିକୁ ଉଠାଇବାକୁ ଚେଷ୍ଟା କଲେ ନାହିଁ। ବହୁତ ଲୋକ ସେଇ ବାଟେ ଦେଇଗଲେ। ବହୁତ ଲୋକ ସେଇ ବାଟେ ଦେଇଗଲେ, କିନ୍ତୁ ତାଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ସେ ପଥର ଖଣ୍ଡଟିକୁ ଉଠାଇଲେ ନାହିଁ। ରାସ୍ତା ସଫା ନ ହେବା ପାଇଁ ରାସ୍ତା ସଫା ନ ହେବା ପାଇଁ ଅନେକ ଲୋକ ରାଜାଙ୍କୁ ଦାୟୀ କଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ସେ ପଥରଟିକୁ ହଟାଇବା ପାଇଁ ଚେଷ୍ଟା କରିନଥିଲେ। ଦିନେ ଜଣେ କୃଷକ ପନିପରିବା ନେଇ ସେଇ ବାଟ ଦେଇ ଆସୁଥିଲା। ପଥର ନିକଟରେ ପହଞ୍ଚିବା ପରେ କୃଷକ ନିଜ ଭାରକୁ ରଖି ପଥରଟିକୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କଲା। ବହୁତ ସମୟ ବିତିଗଲା। ଶେଷରେ ସେ ପଥରଟିକୁ ହଟାଇବାରେ ସମର୍ଥ ହେଲା। କୃଷକ ନିଜର ପନିପରିବା ସବୁ ବିକି ଫେରିବା ସମୟରେ ସେ ଦେଖିଲା ଯେ ସେହି ରାସ୍ତାରେ ଏକ ପର୍ସଟେ ପଡ଼ିଛି, ଯେଉଁଠାରେ ସେ ପଥରଟି ପଡ଼ିଥିଲା। ସେହି ପର୍ସରେ କିଛି ସୁନା ମୁଦ୍ରା ରହିଥିଲା ଏବଂ ଗୋଟିଏ ଚିଠି ଥିଲା। ସେଥିରେ ରାଜା ଲେଖିଥିଲେ ଯେ ରାସ୍ତାରୁ ପଥର ହଟାଇଥିବା ପାଇଁ ଏହା ଏକ ଛୋଟ ଉପହାର।